ଆପଣଙ୍କ ଘରକୁ ଯଦି ଧନ ଆସୁନାହିଁ କିମ୍ବା ଧନ ଆସୁଛି କୌଣସି ନା କୌଣସି ବାଟରେ ତାହା ଚାଲିଯାଉଛି, ଆପଣ ସତ ଚେଷ୍ଟା ପ୍ରଚେଷ୍ଟା କଲେ ମଧ୍ୟ ସଞ୍ଚିତ ଧନ ରଖିପାରୁନାହାନ୍ତି, ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଣ୍ଟୁନାହିଁ, ଯେତେ ଧନକୁ ସଞ୍ଚୟ କରୁଛନ୍ତି ତାହା ଖର୍ଚ୍ଚ ହୋଇଯାଉଛି ଏବଂ ଏହିସବୁ ସମସ୍ୟା ଗୁଡ଼ିକର ସମାଧାନ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଘରର କେଉଁ 5ଟି ଭୁଲ ଯୋଗୁଁ ଆମ ପାଖରେ ଧନ ଆସେ ନାହିଁ କିମ୍ବା ଧନ ଆସିକି ଆମ ପାଖରେ କେବେ ହେଲେ ରହେ ନାହିଁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ଘରେ ଏହି 5ଟି ଭୁଲ ଥିଲେ ଆପଣଙ୍କ ଘରକୁ ଧନ କେବେ ବି ଆସେ ନାହିଁ। ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ସେହି ଭୁଲ 5ଟି କ'ଣ କ'ଣ। ଚାଲନ୍ତୁ ଜାଣିବା ପ୍ରଥମ ଭୁଲ କ'ଣ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଜୋତା ଚପଲ କିମ୍ବା ଅଳିଆ ଆବର୍ଜନା ଏବଂ ଭଙ୍ଗା ଜିନିଷ ଏପରି ଜିନିଷକୁ ଯଦି ଆପଣମାନେ ଘରର ସମ୍ମୁଖରେ ରଖୁଛନ୍ତି, ତେବେ ଆପଣଙ୍କ ଘରକୁ ଧନ କଦାପି ପ୍ରବେଶ କରିନଥାଏ। ଚାଲନ୍ତୁ ଜାଣିବା ଦ୍ୱିତୀୟ ଭୁଲ। ଏହି ଭୁଲଟି ସମସ୍ତଙ୍କ ଘରେ ହୋଇଥାଏ। ପ୍ରତ୍ୟେକ ଘରେ ଏହି ଭୁଲ ପ୍ରତି ଜମାରୁ ବି କେହି ଧ୍ୟାନ ଦିଅନ୍ତି ନାହିଁ। ପାଣି ଟ୍ୟାପ୍ ଯଦି ଆପଣଙ୍କ ଘରେ ରହିଥାଏ, ପାଣି ଟ୍ୟାପ୍ରୁ ପାଣି ଚୁଇଁଲେ ଆପଣଙ୍କ ଘରରୁ ଧନ ସେମିତି ଚୁଇଁଯିବ। ତୃତୀୟ ଭୁଲ ରହୁଛି, ଆପଣମାନେ ଯଦି ବେଡ୍ରେ ଶୋଉଛନ୍ତି, ବେଡ୍ରୁ ଉଠିବା ପରେ ବେଡ୍ସିଟ୍ ଏବଂ ତକିଆକୁ ଲୋଚାକୋଚା କରି ଫୋପାଡ଼ି ଦେଉଛନ୍ତି। ବେଡ୍ ତଳେ ଅବ୍ୟବସ୍ଥିତ ସାମଗ୍ରୀ ଏବଂ ଲୁହା ଜିନିଷ ରଖିଲେ ମନ ଅଶାନ୍ତ ହୁଏ। ଏପରି ଭୁଲ ଆପଣମାନେ କରନ୍ତୁ ନାହିଁ। ଏପରି ଭୁଲ କରିବା ଦ୍ୱାରା ଆପଣଙ୍କ ଘରକୁ ମଧ୍ୟ ଧନ ପ୍ରବେଶ କରିନଥାଏ। ଚତୁର୍ଥ ଭୁଲ ରହୁଛି, ଆପଣମାନେ ଶୋଇବା ପୂର୍ବରୁ ଆଇନାରେ ନିଜ ମୁହଁକୁ କଦାପି ଦେଖନ୍ତୁ ନାହିଁ। ଏହାଦ୍ୱାରା ଆପଣମାନଙ୍କର ନେଗେଟିଭ୍ ଏନର୍ଜି ବଢ଼ିବ ଏବଂ ବେଡ୍ ସମ୍ମୁଖରେ ମଧ୍ୟ ଆଇନାକୁ ରଖନ୍ତୁ ନାହିଁ। ପଞ୍ଚମ ଭୁଲ ହେଉଛି, ଆପଣ ଯଦି ଘରେ ଭଙ୍ଗା ଘଡ଼ି, ଭଙ୍ଗା ମୂର୍ତ୍ତି, ନଷ୍ଟ ହୋଇଯାଇଥିବା ଇଲେକ୍ଟ୍ରି ରଖୁଛନ୍ତି, ତେବେ ଆପଣଙ୍କ ଘରକୁ ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଥାଏ ଏବଂ ଆପଣଙ୍କ ଭାଗ୍ୟକୁ ଏହା ଅଟକାଇ ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଘରର ଏହି 5ଟି ବାସ୍ତୁ ନିୟମକୁ ମାନୁଛନ୍ତି, ତେବେ ଆପଣଙ୍କ ଘରେ ସୁଖ, ଶାନ୍ତି ଏବଂ ଘରେ ଧନ ବଢ଼ିବ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।